କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ ଏସ୍ସିବିରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେ ଟୁନି ମାଝୀ। ଆମ୍ବ ଟାକୁଆର ଜାଉ ଖାଇ ଗୁରୁତର ଅସୁସ୍ଥ ହୋଇ ଗତ ନଭେମ୍ବର 3 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଅତି ଗୁରୁତର ଅସୁସ୍ଥ ହୋଇଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ରହିଥିଲା। ଧୀରେ ଧୀରେ ସୁସ୍ଥ ହେବା ପରେ ଆଜି ତାଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଏମ୍କେସିଜିରୁ ଦୁଇ ଅସୁସ୍ଥଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଗୁରୁତରଙ୍କ ଭିତରୁ ଜିତା ମାଝୀଙ୍କର ଗତ 18 ତାରିଖରେ ମୃତ୍ୟୁ ଘଟିଥିଲା। ଏସ୍ସିବି ମେଡିସିନ ବିଭାଗ ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗ ଡାକ୍ତର ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଚାଲିଥିଲା ଚିକିତ୍ସା। ଆଜି ଟୁନି ମାଝୀ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏନେଇ ଏସ୍ସିବି ମେଡିକାଲର ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ରହିଛି। ଆମ୍ବ ଟାକୁଆ ଜାଉ ଖାଇକି ଘଟଣା ଟୁନି ମାଝୀଙ୍କର। ସାର୍, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ତାଙ୍କୁ କ'ଣ କ'ଣ ପରାମର୍ଶ ଦିଆଯାଉଛି? ପାଖାପାଖି ମାସେ ତଳେ ସେମାନେ ଆମ୍ବଟାକୁଆ ଜାଉ ଖାଇଥିଲେ। ଆଉ ଆପଣ ଜାଣିଛନ୍ତି ଯେଉଁ ଦୁଃଖଦ ଜିନିଷ, ସେମାନଙ୍କ ଭିତରୁ 2 ଜଣ ଏମ୍କେସିଜି ମେଡ଼ିକାଲ କଲେଜରେ ଏକ୍ସପାୟାର କରିଗଲା ପରେ ନଭେମ୍ବର 3 ତାରିଖ ଭୋର ଭୋର 2 ଜଣ ଆସି ଆମ ପାଖରେ ଏସ୍ସିବି ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ, ଜିତା ମାଝୀ ଆଉ ଟୁନି ମାଝୀ, ଯେଉଁମାନେ କି ଗୁରୁତର ଥିଲେ। ତାଙ୍କ ଲିଭର, କିଡ଼ନୀ, ବ୍ରେନ୍ ଆଉ ଲଙ୍ଗସର ପ୍ରୋବ୍ଲେମ୍ ଥିଲା। ପାଖାପାଖି 10ଟା ଡାୟାଲିସିସ୍ ପରେ ଜିତା ମାଝୀ ଅତି ଗୁରୁତର ହେଇକି ଚାଲିଗଲେ। କିନ୍ତୁ ସେ ଇମ୍ପ୍ରୁଭ୍ କରିଥିଲେ, ଚେତା ଥିଲା ଆଉ ରେସ୍ପଣ୍ଡ କରୁଥିଲେ। ଟୁନି ମାଝୀ ରିଲେଟିଭଲି ବେଟର ରେସ୍ପଣ୍ଡ କରିଥିଲେ, କାହିଁକିନା ତାଙ୍କଠୁ ଇଏ ଟିକେ କମ୍ ସିକ୍ ଥିଲେ। ତଥାପି ତାଙ୍କ 5ଟା ଡାୟାଲିସିସ୍ ହେଇଛି ଆଉ ବର୍ତ୍ତମାନ ତାଙ୍କର ବୃକକ୍ ଆଉ ଯକୃତ, ଲିଭର ଆଉ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। କାହିଁକିନା ସିଏ ଯେହେତୁ ଚିକିତ୍ସାରେ ରିକଭର କଲେ, ତାଙ୍କର ରେସ୍ପନ୍ସ ଟ୍ରିଟମେଣ୍ଟ ପାଇଁ ଭଲ ଥିଲା। ସେ ବିପଦ ମୁକ୍ତ ଅଛନ୍ତି। Liver function, kidney function normal ହେଇଛି। ପରିସ୍ରା ନର୍ମାଲ୍ ହେଇସାରିଲାଣି। ସିଏ ଖିଆପିଆ କରିପାରୁଛନ୍ତି। ତ ଆମେ ଆଜି ତାଙ୍କୁ ଆମର ଯେଉଁ ଟ୍ରିଟିଂ ଟିମ୍ ଡିସାଇଡ଼୍ କରିଛି ଡିସଚାର୍ଜ କରିବା ପାଇଁ। ତାଙ୍କୁ ଔଷଧ ଲେଖିକି ଆମେ ଛାଡ଼ୁଛୁ। 15 ଦିନ ପରେ ପୁଣି ତାଙ୍କର ଟେଷ୍ଟ ହେବ ଆଉ ରିଭ୍ୟୁ ହେବ। ହୁଏତ ସେ ଏଠି ଆସିପାରନ୍ତି କିମ୍ବା ବ୍ରହ୍ମପୁରରେ ମଧ୍ୟ କରିପାରନ୍ତି, ଯେହେତୁ ଏମ୍କେସିଜି ତାଙ୍କ ଘରଠୁ ପାଖ ହେବ। ଆଉ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି। ଆଉ ଏଇ ଯେଉଁ 8 ଜଣଙ୍କ ଭିତରୁ 3 ଜଣ ମୃତ୍ୟୁବରଣ କଲେ ଆଉ ବାକିମାନେ ମଧ୍ୟ ବ୍ରହ୍ମପୁରରୁ ଡିସଚାର୍ଜ ହେଇଯାଇଛନ୍ତି। 5 ଜଣ ରିକଭର କରିଛନ୍ତି। Thank you, thank you. ଆଜି। ଟୁନି, କ'ଣ ହେଇଥିଲା ତମର? ଏଠି କାହିଁ ଆସିଲ? ଏଠି ଟାଙ୍କୁ ସେ ଖାଇଥିଲୁ। ସେଟା ବିଷାକ୍ତ ହେଇଗଲା। ଆଉ ତାପରେ ପୁରା ସିରିୟସ୍ ଥିଲି। ପୀଡ଼ିତ ଅବସ୍ଥାରେ ଥିଲି। ମୁଁ ଏଠୁ ଆସିକି ମୁଁ ସୁସ୍ଥତା ପାଇଛି। ତାପରେ ଏବେ ଘରକୁ ଚାଲି ଯାଉଛି। କେତେ ଖୁସି ଲାଗୁଛି? କଷ୍ଟ ଲାଗୁନି ଏବେ, ଭଲ ଲାଗିଲା। ଖୁସି ଲାଗୁଛି କେତେ? ଖୁସି ଲାଗିଲା। ଏବେ ତମ ଏତେ ଦିନ ଏଠି ପଡ଼ିକି ରହିଲ, ଏବେ ତମ ଗାଁକୁ ଯିବ, ଭିଟାମାଟିକି ଫେରିବ। ତମ ଘର ଲୋକ ସମସ୍ତଙ୍କୁ ଦେଖିବ। ଦେଖିବ। ଗୋଟେ ନୂଆ ଜୀବନ ପାଇଲ ତମେ। ଖୁସି ଲାଗୁଛି? ଡାକ୍ତରଙ୍କୁ କ'ଣ କହିବ? ଡାକ୍ତରଙ୍କୁ, ଏସ୍ପି ଡେପୁଟି ଆଉ ପ୍ରଫେସର ଏସବୁ ମୋତେ ଇଏ କଲେ। ତାପରେ ଆଉ ଇଏ ସରକାରଙ୍କୁ ଧନ୍ୟବାଦ ଦେବ? ହଁ, ଧନ୍ୟବାଦ ଦେବି। ଠିକ୍ ଅଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।